ଦେଖନ୍ତୁ ଆଜି ବର୍ଷା ହଉଛି ବର୍ଷାର ଆଜି ମୋ ମା କିସ ହଉଥିଲ ମା ଡାଲମା ହବ ଡାଲମା ହବ ଭାତ ରାନ୍ଧିନି କି ମା ଭାତ ଉତୁରି ପଇଲାଣି ଉତୁରି ପଇଲାଣି ମା କହିଲା ଭାତ ଉତୁରି ପଇଲାଣି ଆହୁରି ଇଆଡ଼େ ଦେଖ ବର୍ଷା ହଉଛି ଆହୁରି ବର୍ଷା ହଉଛି ତ ମୁଁ ଏଠି ପିଆଜ ଆଣିତେ ମୋ ମା କହିଲାନି ପୁଣି ପିଆଜ ଦିଟା ଆଣିବି ମୋ ମା ଏ ଦେଖ ବର୍ଷା ହଉଛି ଏମିତିଆ ଦେଖ ବର୍ଷା ହଉଛି ଆମର ଏ ଦେଖ ଆମର କିନ୍ତୁ ବର୍ଷା ହଉଛି ଚାଲ ମୁଁ ତୁମକୁ ଦେଖୁଛି ଏ ଦେଖ କେତେ ବର୍ଷା ହଉଛି ରହିଥା ଟିକେ ଦେଖନ୍ତୁ ଏଣୁ ବର୍ଷା ହଉଛି ଆମର ଡାଲମା କରୁଛୁ କି ଡାଲମା ଆଳୁ ଚୋଖା ଆଳୁ ଚୋଖା ଏ ଦେଖରେ ଆମର ଭାତ ବସିଛି ଏଠି ପରିବା ସବୁ କଦଳୀ ଅଛି ଏଇଟା କିସଲ କନି ଏଇଟା ଆମର କଦଳୀ ଦେଖ ଏଇଟା ଆମ କଦଳୀ ଦେଖ କଦଳୀ ଗଛ ଦେଖ ଆସ ଏ ବର୍ଷା ହଉଛି ଦେଖ କଦଳୀ ଏ ଦେଖ କଦଳୀ ଗଛ ଦେଖନ୍ତନି କି ଏ ଦେଖ କଦଳୀ ଗଛ ତା ଭିତରେ ଆହୁରି କଦଳୀ ଗଛ ହେଇଛି ଦେଖନ୍ତୁ ଆଉ ଏଠି ଫୁଲ ଗଛ କଦଳୀ କେତେ ଗୁଡେ ଅଛି ଆଉ ବଣ୍ଡା ବି ହେଇଛି ହାଇ ଗାଇସ୍ ବଣ୍ଡା ବି ହେଇଛି ଏଣୁ ମୋ ମା କିଛି ଆଣିଲାନି ଦେଖ ମୋ ମା କିଛି ଆଣିଲାନି ମୋ ଖେଳନା ଆଉ ଦେଖ ଜାଳ ଗୁଡା ପକାଇଛି ଆହୁରି ତାଙ୍କୁ ଅନ୍ଧାର କେମିତି ଦେଖୁଛି ଏଠି ସବୁ ଜିନିଷ ରହିଛି ମୁଁ ଦେଖେ କେତେ ହେଲାନି ଦେଖେ